ନା ନା ଆମର ଦିଆଯିବ ବାର ତାରିଖକୁ ଡାକିଛୁ ଆମ୍ବା ଘେରଉ ସାରା ଓଡ଼ିଶା ଅଚଳ କରି ଦିଆଯିବ ବାର ତାରିଖ ଦିନ ଘେରଉ କଂଗ୍ରେସ ବନ୍ଦ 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 ମାନେ ସାରା ଏ ସାରା ଓଡ଼ିଶା ଭାରତ ନୁହଁ ସାରା ଓଡ଼ିଶା ବନ୍ଦ ହେବ ଏ ଡିଜେଲ ପେଟ୍ରୋଲ ଗ୍ୟାସ ପନିପରିବା ଖାଦ୍ୟପେୟ ଦରଦାମ ଉପରେ ଏ ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି ତାକୁ ହଟେଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।